ଓଡ଼ିଆ ଭାଷା ସାହିତ୍ୟରେ କ୍ଷୁଦ୍ର ଗଳ୍ପ ବିଭାଗଟି ଖୁବ୍ ସମୃଦ୍ଧ, ହେଲେ ତାକୁ ପଢ଼ୁଥିବା ପାଠକମାନଙ୍କ ସଂଖ୍ୟା ନଗଣ୍ୟ ବୋଲି ଅଭିଯୋଗ ହୁଏ। ବର୍ତ୍ତମାନର ନବୀନ ପିଢ଼ିଙ୍କୁ ସାହିତ୍ୟ ମନସ୍କ କରାଇବା ନିମନ୍ତେ ଏହି ସାହିତ୍ୟ ବହି ୟୁଟ୍ୟୁବ୍ ଚ୍ୟାନେଲ ଏକ ଛୋଟ ପ୍ରୟାସ। ନମସ୍କାର, ମୁଁ ଗାଳ୍ପିକ ତପନ ମହାନ୍ତି। ମୁଁ ଲେଖିବି, ଆପଣ ଭାଗିଦାର ହେବେ। ମୁଁ ପଢ଼ିବି, ଆପଣ ଅନୁଭବ କରିବେ। ଆଜିର ଗଳ୍ପ ଗୁଡ଼ିପିଲା ଓ ନଟେଇ ସୂତା। ବିଟୁ ଆଜି ତା ଶେଯରେ ସେଇମିତି ମୁହଁମାଡ଼ି ପଡ଼ି ରହିଥିଲା। ଯଦିଓ ସମୟ ଆସି ସକାଳ 8ଟା ହେଲାଣି। ହଷ୍ଟେଲର ସମସ୍ତ ପିଲା ସକାଳୁ ନିଜ ନିଜର ନିତ୍ୟକର୍ମ ସାରିଦେଇ ଜଳଖିଆ ଘଣ୍ଟିର ଧ୍ୱନିକୁ ଅପେକ୍ଷା କରି ରହିଥାନ୍ତି। ତା ସହପାଠୀ ରିଙ୍କୁ ତାକୁ 2 ଥର ଖଣ୍ଡେ ହଲଚଲ କରିଦେଇ ଗଲାଣି, ହେଲେ ତାର ଉଠିବାକୁ ବିଲକୁଲ ଇଚ୍ଛା ହେଉନଥିଲା। ମନଟା ଭାରି ମାନ୍ଦା ମାନ୍ଦା ଲାଗୁଥିଲା। ବେକମୂଳଟା କାହିଁ ଦରଜ ଲାଗୁଥିଲା। 3 ମାସ ହେଲା ହଷ୍ଟେଲରେ ଭର୍ତ୍ତି ହେବା ଦିନଠାରୁ ଥରେ 2 ଥର ଖୁସି ମନେଇବା ଛାଡ଼ିଦେଲେ ଅନ୍ୟ ସବୁ ଦିନ ଗୁଡ଼ାକ ତାର ଉଦାସୀନତାରେ ହିଁ କଟୁଥିଲା। ଥରେ ଥିଲା ଅଗଷ୍ଟ 15 ସ୍ୱାଧୀନତା ଦିବସ, ଆଉ ଥରେ ଥିଲା ଗଣେଶ ପୂଜା। ବୋଧହୁଏ ସାଜସଜ୍ଜା, ପୂଜା, ଭୋଜିଭାତ, ପୁଣି ଛୁଟି ଥିବାରୁ ସାଙ୍ଗସାଥୀଙ୍କ ସହ ଖେଳାବୁଲାରେ ଅଧିକ ସମୟ ବିତି ଯାଇଥିବାରୁ ଉଦାସୀନତା ମୁକ୍ତ କରିଦେଇଥିଲା ତାକୁ 2ଟି ଦିନ ପାଇଁ। ହଠାତ୍ ଠନ୍ ଠନ୍ ହେଇ ବାଜି ଉଠିଲା ଜଳଖିଆ ଘଣ୍ଟିଟା। ତାପରେ ୱାର୍ଡେନର କର୍କଶ ଡାକରେ ସମସ୍ତ ଅନ୍ତେବାସୀ ଧାଡ଼ି ଲମ୍ବେଇଲେ ରିସେପସନ୍ ହଲ୍ ଆଡ଼କୁ, ହାତରେ ନିଜ ନିଜର ଥାଳି ଗୋଟାକମାନ ଧରି। ରିଙ୍କୁ ପୁଣି ଥରେ ତାକୁ ଉଠେଇ ଦେଇ ଥାଳିକୁ ବଜେଇ ବଜେଇ କ'ଣ ଗୋଟେ ହିନ୍ଦୀ ଗୀତ ଗୁଣୁଗୁଣେଇ ବାହାରକୁ ଚାଲିଗଲା। ବିଟୁ କୁନ୍ଥୁ କୁନ୍ଥୁ ହେଇ ଉଠି ବସିଲା ଶେଯ ଉପରେ। ବାହୁ ଦୁଇଟିକୁ ମେଲେଇ ମାରିଲା ଲମ୍ବା ହାଇ ଗୋଟାଏ। ଝରକା ବାଟେ ବାହାରକୁ ଚାହିଁଲା। ସମସ୍ତ ଅନ୍ତେବାସୀ ଶୃଙ୍ଖଳିତ ଭାବେ ବାରଣ୍ଡାରେ ଧାଡ଼ି ବାନ୍ଧି ହଲ୍ ଆଡ଼କୁ ମୁହାଁଇଥାନ୍ତି, ଜେଲର କଏଦୀମାନଙ୍କ ଭଳି। ଜେଲ ନୁହେଁ ତ ଆଉ କ'ଣ? ତା ଭଳି ଗୋଟେ ଖୋଲା ଆକାଶ ତଳେ ଧରଣୀର ଛାତି ଉପରେ ମନ ଇଚ୍ଛା ଦୌଡ଼ୁଥିବା 10-12 ବର୍ଷର ବାଳକକୁ ଜବରଦସ୍ତି ଧରି ଆଣି ବନ୍ଦୀ କରି ରଖିବାର ମାନେ କ'ଣ? ୟାକୁ ହିଁ ତ ଜେଲ କହନ୍ତି, ୟାକୁ ହିଁ ତ କଏଦୀ କହନ୍ତି, ନା ଆଉ କ'ଣ? ନିଜ ମନକୁ ସେ ଏହି ପ୍ରଶ୍ନ ପଚାରୁଥିଲା। ଦିନେଶ କୁମାର ପ୍ରଧାନ, ଡାକନାମ ବିଟୁ। ହେଲେ ଗୁଡ଼ିପିଲା ବୋଲି କହିଲେ ଗାଁଟା ଯାକର ଲୋକ, ଛୁଆଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କ ଆଖି ଆଗରେ ନାଚି ଉଠୁଥିଲା ଗୋରା, ନହନହକା, ଆଉ ହଁ, ଖଣ୍ଡା ଭଳି ଧାରୁଆ ନାକ ଥିବା ଗୋଟେ ଦୁଷ୍ଟ ପିଲାର ମୁହଁ। ବାସ୍ତବରେ ତା ନିଜ ପାଇଁ ସେ ଦୁଷ୍ଟ ଥିଲା କି ନା ମୋତେ ଜଣା ନାହିଁ, ହେଲେ ଗାଁବାଲାଙ୍କ ତୁଣ୍ଡରେ ସେ ଥିଲା ଦୁଷ୍ଟ ପିଲାଟାଏର ଉଦାହରଣ। ଆପଣମାନେ ଭାବୁଥିବେ, ଠିକ୍ ଅଛି, ଗାଁ ଲୋକେ ଯଦି କହୁଛନ୍ତି ତାହେଲେ ସେ ଦୁଷ୍ଟ ହେଇଥିବ, ପରନ୍ତୁ ଗୁଡ଼ିପିଲା, ଏଇ ନାଁଟା କାହିଁ କାନକୁ ଖଟକା ଲାଗୁଛି। ହେଲେ ଏପରି ନାଁ ହେବାର କାରଣଟା ଶୁଣିଲେ ଆପଣମାନଙ୍କର ସମସ୍ତ ଉତ୍ସୁକତା ଦୂର ହେଇଯିବ, ଆଉ ମଜାଦାର ବି ଲାଗିବ। ବିଟୁ ଥିଲା ଗୁଡ଼ି ରଙ୍କୁଣା। ଗୁଡ଼ିକୁ ଭଲ ପାଇ ବସିଥିଲା ସେ। ସବୁବେଳେ ଗୁଡ଼ିକୁ ନେଇ ତା ମନରେ କିଛି ନା କିଛି କଳ୍ପନା ବସା ବାନ୍ଧୁଥିଲା। ଏମିତିକି ପଢ଼ିବା ସମୟରେ ବି ବେଳେବେଳେ ଗୁଡ଼ି ବିଷୟରେ ଭାବି ଅନ୍ୟମନସ୍କ ହୋଇପଡ଼ୁଥିଲା। ସେଥିପାଇଁ ସେ ଅନେକ ଥର ସାରଙ୍କ ଠାରୁ ମାଡ଼ ବି ଖାଇଛି, କାନ ଧରି ଉଠ ବସ୍ ବି ହେଇଛି, ହେଲେ ଗୁଡ଼ିଠାରୁ କେବେ ଅଲଗା ହେଇନି। ଏପରିକି ତା ବିଜ୍ଞାନ ବହିରେ ଗୁଡ଼ି ଛବି ଥିବା ଗୋଟେ ଖବରକାଗଜରୁ ପୃଷ୍ଠାଏ ମଲାଟ କରି ମଡ଼େଇଛି, ଯେଉଁଟାକୁ କି ସ୍କୁଲରେ ଥିଲାବେଳେ ମଝିରେ ମଝିରେ ହାତରେ ସାଉଁଳେଇ ଦିଏ, କେହି ତା ଆଡ଼କୁ ନ ଚାହୁଁଥିଲା ବେଳେ ଚୁମାଟାଏ ବି ମାରିଦିଏ। କି ଖରା, କି ବର୍ଷା, କି ଶୀତ କାକର, ଯଦି ଗୁଡ଼ିଟାଏ କଟିଯାଇ କେଉଁଠି ବି ଲାଗିଯାଇଥାଏ, ସେଇଟାକୁ ହାସଲ ନ କଲା ପର୍ଯ୍ୟନ୍ତ ତାର କେଉଁଥିରେ ମନ ଲାଗେନି। କଳେ ବଳେ କୌଶଳେ ସେଇଟାକୁ ଆଣିବାଟା ଥୟ। ଗୁଡ଼ି ସଂଗ୍ରହ କରିବାର ତାର ଅଜବ ଅଜବ କାରନାମା ମାନ ଶୁଣିଲେ ଆପଣ ତାର କୌଶଳକୁ ତାରିଫ କରିପାରନ୍ତି କିମ୍ବା ଚାପୁଡ଼ାଏ ଦବାକୁ ଇଚ୍ଛା କରିପାରନ୍ତି। ଯେମିତି ଦିନେ ଗୋବିନ୍ଦ ବେହେରାର ଘର ପଛପଟକୁ ଲାଗିକି ଥିବା ଟୁବି ଗଡ଼ିଆରୁ ଗୁଡ଼ିଟାଏ ଉଦ୍ଧାର କଲା। ସେଇ ଗଡ଼ିଆଟା ପରିତ୍ୟକ୍ତ, କେହି ବ୍ୟବହାର କରୁନଥିବାରୁ କାହିଁ କେଉଁ କାଳରୁ ତାରି ମଝିରେ ବୋରଝାଞ୍ଜି ଦଳ, ବିଲାତି ଦଳ, ଖାସ୍ କରି ସନ୍ତେରା ଘାସ ମାଡ଼ି ଯାଇଥିଲା। ସେଗୁଡ଼ାକ ଏତେ ଘଞ୍ଚ ଥିଲେ ଯେ ତାରି ଉପର ଦେଇ ଡାହୁକ
ପାଣିକୁଆ ଭଳି ପକ୍ଷୀ, କେବେ କେବେ ସାପ କି ନେଉଳମାନେ ବି ଗୋଟେ ପାଖରୁ ଆର ପାଖକୁ ଚାଲିକି ପଳେଇ ଯାଉଥିଲେ। ସେଥିରେ ପାଣି ବି ବେଶୀ ରହୁନଥିଲା। ଖୁବ୍ ହେଲେ ବର୍ଷା ଦିନେ ବେକେ କି ନହେଲେ ମୁଣ୍ଡେ, ଖରା ଦିନେ ଅତି ବେଶୀରେ ଆଣ୍ଠୁଏ। ହେଲେ ନ ଜାଣିବା ଲୋକ ଯଦି ହଠାତ୍ ତା ଭିତରେ ପଶିଯାଏ, ପାଖରେ କେହି ନଥିଲେ ବୁଡ଼ି ମରିବାଟା ସାର। କାରଣ ସେଇଟା ଏତେ ପଙ୍କପୂର୍ଣ୍ଣ ଥିଲା ଯେ ଚୋରାବାଲି ଭଳିଆ ଭିତରକୁ ଭିତରକୁ ଟାଣି ହେଇଯିବ। କେବେ କେମିତି ମଝିରେ ମଝିରେ ଶବର ସାହି ପିଲେ ବନିଶୀ ପକେଇ ମାଛ ଧରିବାକୁ ଆସନ୍ତି। ନହେଲେ ସେଠି ବା କାହାର କି କାମ। କେଉଁଆଡ଼ୁ ଗୋଡ଼ିଟାଏ କଟିଯାଇ ସେଇ ଗଡ଼ିଆର କୂଳରୁ 10-12 ହାତ ମଝିରେ ଆସି ପଡ଼ିଥିଲା। ସନ୍ତେରା ଘାସ ବୁଦାରେ ପଡ଼ିଥିବାରୁ ସେଇଟା ପାଣିରେ ବତୁରି ନ ଯାଇ ଉପରକୁ ଜଳ ଜଳ କରି ଦେଖାଯାଉଥିଲା। କେହି ଗୋଟେ ସାହି ଛୁଆ ଯାଇ ତା ପାଖରେ ଖବରଟା ପହଞ୍ଚାଇ ଦେଲା। ସମାଚାରଟା ପାଉ ପାଉ ସେ କ'ଣ ଆଉ ଥୟ ଧରିବା ପିଲା, ସିଧା ଯାଇ ଗଡ଼ିଆ ପାଖରେ ହାଜର। ସରୁ ଲମ୍ବା ବାଡ଼ି ଖଣ୍ଡେ ଗୁଡ଼ିଆଡ଼କୁ ବଢ଼େଇଲା। ହେଲେ ସେଇଟା ସନ୍ତେରା ଘାସରେ ଏମିତି ଅବାଗିଆରେ ଛନ୍ଦି ହେଇଯାଇଥିଲା ଯେ ବାଡ଼ିରେ ଆସିଲା ନାହିଁ। ତାପରେ ସେ ଦେଖିଲା ବାଡ଼ିରେ ବେଶୀ ଖେଞ୍ଚାଖେଞ୍ଚି କଲେ ଚିରିଯିବାର ସମ୍ଭାବନା ଅଛି। ତେଣୁ ସେହି କାର୍ଯ୍ୟଟିକୁ ଅଧାରୁ ସ୍ଥଗିତ ରଖିଲା। ତାପରେ ଦ୍ୱିତୀୟ ଉପାୟ ଅବଲମ୍ବନ କଲା। ହାଫ୍ ପ୍ୟାଣ୍ଟକୁ ଜଙ୍ଘ ଯାଏ ଟେକି ଗଡ଼ିଆ ଭିତରକୁ 2 ମଡ଼ା ପଶିଛି କି ନାହିଁ, ବାଡ଼ିପଟକୁ ଆସିଥିବା ଗୋବିନ୍ଦ ବେହେରାର ସ୍ତ୍ରୀର ଆଖିରେ ତାର କାରନାମା ଧରା ପଡ଼ିଗଲା। ହଇରେ ବଜାରୀ ଦଣ୍ଡାବାଳୁଙ୍ଗା, ବାହାରୁଛୁ ନା ଦେଖିବୁ ଏଇନା? ବୁଡ଼ିକି ମରିଯିବୁ ଯେ ତୋ ମୁର୍ଦାର କେହି ପାଇବେନି। ବାହାରେ ବେଗି। ମାଇପିଟା ଉପରେ ସେ ମନେ ମନେ ଗରଗର ହେଲା। କିନ୍ତୁ ତା ବାପା ଆଗରେ କହିଦେବାର ଭୟରେ ସେ ତାର ଏହି କାର୍ଯ୍ୟଟିକୁ ପୁଣି ଥରେ ଅଧାରୁ ସ୍ଥଗିତ ରଖିଲା। ଘରକୁ ଚାଲିଗଲା। ଠିକ୍ ଉଦୁଉଦିଆ ଦ୍ୱିପହରଟାରେ ଦେଖିଲା କେହି କୁଆଡ଼େ ଦେଖାଯାଉ ନାହାନ୍ତି। ମୋଟା ଶୁଖିଲା ବାଉଁଶଟାଏ ତାଙ୍କ ବାଡ଼ିପଟେ ପଡ଼ିଥିଲା। ସେଇଟାକୁ ଘୋଷାଡ଼ି ଘୋଷାଡ଼ି ନେଇ ପୁଣି ଥରେ ଯାଇ ଗଡ଼ିଆ ପାଖରେ ହାଜର। ବାଉଁଶର ଗୋଟେ ମୁଣ୍ଡ ଗଡ଼ିଆ କୂଳରେ ରଖି ଆର ମୁଣ୍ଡଟାକୁ ଗୋଡ଼ି ପର୍ଯ୍ୟନ୍ତ ଆଗକୁ ଆଗକୁ ଖସେଇ ଖସେଇ ନେଇ ପହଞ୍ଚେଇ ଦେଲା। ବାଉଁଶଟା ବୋରଝାଞ୍ଜି ଦଳ ଆଉ ସନ୍ତେରା ଘାସର ସାହାରା ପାଇ ପାଣିରେ ନ ଲାଗି ସେମାନଙ୍କ ଉପରେ ପଡ଼ିକି ରହିଲା। ତାହାପରେ ଚାଲିଲା ଯୁଦ୍ଧକାଳୀନ ଅଭିଯାନ। ତାରି ଉପରେ ପେଟେଇ ଘୁଷୁରି ଘୁଷୁରି ଆଗକୁ ବଢ଼ିଲା। ଯେମିତି ସେନାରେ ପ୍ରଶିକ୍ଷଣ ନେଉଥିବା ଯବାନମାନେ ବନ୍ଧୁକ ଧରି ଘୁଷୁଡ଼ି ଘୁଷୁଡ଼ି ଆଗକୁ ବଢ଼ନ୍ତି। ଗୁଡ଼ିଟାକୁ ହାତରେ ଅକ୍ତିଆର କଲା ପରେ ପୁଣି ସେମିତି ପଛକୁ ପଛକୁ ଆସି କୂଳରେ ପହଞ୍ଚିଲା। ଏ ଘଟଣାକ୍ରମକୁ ବାଡ଼ିପଟେ ଥାଇ ଗୁଡ଼ାକୁ ଘଷୁଥିବା ଗୋବିନ୍ଦ ବେହେରା ନିରୀକ୍ଷଣ କରୁଥିଲା। ସଞ୍ଜବେଳେ ଭାଗବତ ଟୁଙ୍ଗିରେ ଘଟଣାଟାକୁ ରାଷ୍ଟ୍ର କରିଦେବାରୁ କଥାଟା 2 ଠାକିଥିଲା। ଆଉ ଦିନେ ଦୋଳପଡ଼ିଆ କଡ଼କୁ ଥିବା ନଡ଼ିଆ ଗଛ ଅଗରେ ଗୁଡ଼ିଟାଏ ଆସି ଠାକିଥିଲା। ଖବର ପାଉ ପାଉ ଆଉ କାଳ ବିଳମ୍ବ ନ କରି ହାତରେ କୋରୁଟ ଖଣ୍ଡେ ଧରି ଆସି ଗଛ ମୂଳରେ ପହଞ୍ଚିଗଲା। ସେଇଟାକୁ 2 ପାଦରେ ଛନ୍ଦି ଚାହୁଁ ଚାହୁଁ ଯାଇ ଗଛ ଅଗରେ ହାଜର। ଦେଖଣାହାରୀମାନଙ୍କର ପିଲାଟାର ଦୁଃସାହସିକତାକୁ ଦେଖି ଆଖି ବଡ଼ ବଡ଼ ହେଇଗଲା। ତଳକୁ ଓହ୍ଲେଇ ସାରିଲା ପରେ ତା ଖୁସି ଦେଖେ କିଏ? ଗଡ଼ ଜିତିଲା ପରି ଗୁଡ଼ିଟାକୁ 2 ହାତରେ ଉପରକୁ ଟେକି ଛାତି ଫୁଲେଇ ଦମ୍ଭିଲା ଚାଲିଟାଏ ପ୍ରଦର୍ଶନ କଲା। ଏଇମିତି ଭାବେ ତାକୁ ଗୋଡ଼ି ପିଲା ନାଁଟା ଆପେ ଆପେ ଉପହାରରେ ମିଳିଥିଲା। କେହି ଗୋଡ଼ି ପିଲା ଡାକିଦେଲେ ଚିଡ଼ୁ ନଥିଲା ସେ, ବରଂ ମନେ ମନେ ଗର୍ବ ଅନୁଭବ କରୁଥିଲା। ନିଜର ପୁରୁଷାର୍ଥକୁ ବାହା ବାହା ଦେଉଥିଲା। ସପ୍ତାହକୁ 4 ଦିନ ଖଣ୍ଡେ ତା ନାଁରେ ଏମିତିକା ଗୋଟେ ଗୋଟେ ନୂଆ ନୂଆ ଘଟଣା, କାହାଣୀ ଆଉ ଅଭିଯୋଗ ଯୋଡ଼ି ହେଇ ଯାଉଥିଲା। କିଏ କହିଲାଣି ଗୁଡ଼ିଟାଏ ପାଇଁ ତା ଘର ଉପରେ ଚଢ଼ି ଚାଳକଣା କରିଦେଇଛି ତ, ଆଉ କିଏ ଦ୍ୱିପହରଟାରେ ତା ଗେଟ୍ଟାକୁ ଠିଆମେଲା କରିଦେଇ ଯାଇଛି ବୋଲି ଗାଳିମନ୍ଦ କଲାଣି। ପୁଣି ତା ବାଡ଼ିପଟେ ଶାଗ ତଳି କୁଦେଇ ଦେଇଛି ବୋଲି ରାଗରେ ତାଣ୍ଡବ କଲାଣି। କେହି କେହି ମିଛରେ ଆଉ 2 ପଦ ଯୋଡ଼ି ଦେଇ ଘଟଣାକୁ ବଡ଼ କରି ପ୍ରଦର୍ଶିତ କରୁଥିଲା। କେଉଁଦିନ ବାପାଙ୍କ ଠାରୁ ହାତରେ ବାଡ଼ିରେ ନହେଲେ ରସିରେ ମାଡ଼ ଖାଇ ଖାଇ ତା ଦେହଟା କଇଁଛ ପିଠି ପରି ଟାଣୁଆ ହେଇଗଲାଣି। ହେଲେ ତା ମୁଣ୍ଡରୁ ଗୁଡ଼ିର ଭୂତଟା ଉତୁରି ନଥିଲା। ସେ ତା ପଢ଼ା ଘରଟାକୁ ଗୁଡ଼ିର ସଂଗ୍ରହାଳୟଟେ କରିଦେଇଥିଲା। କେତେ କେତେ ରଙ୍ଗର, କେତେ କେତେ ଆକାର ପ୍ରକାରର ଗୁଡ଼ି ସବୁ ବଖରା ସାରା ଶୋଭା ପାଉଥିଲେ। ନୂଆ ଗୁଡ଼ିଟାଏ ଗୃହ ପ୍ରବେଶ କରିବା ମାତ୍ରେ ଗୋଟେ ଚଟି ଖାତାରେ
सांगे सांगे कौन गोटाए टिपि रखुला गवेषकटीए भली। केउं गुड़ी केउठू केउं समय आउ केते तारीखरे संग्रह करिथिला ताकू छोट छोट कागज रे लिखि अठा मारी निर्दिष्ट भावे प्रत्येक गुड़ी चिपकई देइथिला। गुड़ी रे लागिथिबा खंडिया सूता को छिंडेई पूर्वरु नटेईरे गुड़ा हेई रहिथिबा सूता मुंडरे बांधी सेथिरे गुड़ेई रखुथिला। हेले मांझा लगा सूता को पाखरे पुरेई दउनथिला। गुड़ी संग्रह करू करू जदि देखिला सूतारे मांझा दिया हेइची तो सेई सूता को सांगे सांगे छिंडेई अणआड़िया जागा को फोपाड़ी देउथिला। तार आउ गुटे भल गुण थिला, जदि टिकी पिलाटाए ताकू गुड़ीटाए नबाकू मागिला बिना दुईधारे ता मन पसंदर गुड़ीटाए बढ़ई दउथिला टिकी पिलाटीर हाथकू। अन्यथा आउ काहाकू छुई दउ नथिला तो गुड़ी मानकू। गोटे कथा अछि ना, दुख एका बेले के ता सांगसाथी मानकू नेइकी आसे। सेदिन ता सहित ठीक सेमिति घटिला। साहिर चकरा प्रधान अभियोगटाए आनी तांको घरे पहुंचिला जे ता पुओ पिंडारे गुड़ीटाए रखी पाइखाना जाइथिला आउ यार सुजोग नहीं बिट्टू सेईटाकू कुआडे चोरई आनिछि। अभियोग तो कला कला दुआरटारे नाची कुदी ही ता प्रकृति अनुजाई अभद्र भाषा पଳାଏ फिंगी देई गला। सेदिन ता बापा घरे थिले। एसबू सही न पारी किछि कहिबा बुझिबा आगरू क्रमागत पिटी चालिले ताकू। एमितिकी दुआरे पकेई चढ़ी गले ता उपरे। बोऊ अटकेइबारु ताकू ठेली देले खंडे दूरकू आउ तापरे गोटे बखरारे पुरी कबाटरे बाहरु ताला पकेई देले। ए नाटकरे जवनिका पड़ी सारिला परे चकरा जाई ता घरे देखे कि तार पोषा कुकुर गुड़ीटाकू नहीं सीढ़ी तले पकेई तारी उपरे घुमौची। निजर कुकर्मकू लुचेइबा पई सेईटाकू कुकुर पेट तळु टाणी आनी धान घरे नहीं लुचेई देला आउ ता पुओकू तागिद करी कहिला एकथा जेमिति से कोउठी न कहे। 2 दिन परे कबाट खोला हला। मुक्त विहंगटीए परी आकाश रे उड़ेई दबाकू नुहे ता गाँ ठारू 20 किलोमीटर दूर गोटे छात्र निवास रे अनुशासन नामक बेड़ी रे छंदी देबाकू। सेदिन से बहुत कांदिला, छाती फटेई कांदिला। बोधुए आगुरु केबे से एमिति कांदिथिला ता निजर भी मने नथिबो। हेले ता कांदर करुण ध्वनि सबु पवन रे किछि दूर भासी जाई आपे आपे मिलेई गले। आजि ठारू सेठी रहणी सेठी पाठ पढ़ा आउ चारिकोणिया पाचेरी भितरे तार अवशिष्ट कैशोर। ता कक्षर कांथरे झुलुथिबा कैलेंडरटाकू निरीखेई देखुथिला बिट्टू। फर्द फर्द आड़े छुट्टी दिन मानक पई उद्दिष्ट सारणी रे आंगुठी चलई कौन गोटाए दिन को खोजुथिला। निर्दिष्ट गोटाए तारीख पाखरे आंगुठीटा रहीगला। अक्टोबर 7 दशहरा। ता ओठरे स्वतःस्फूर्त भावे स्मितहास्यटीए खेड़ीगला। दशहरा पाखई आसुथिला। 8 रु 10 दिन स्कूल छुट्टी रहिबो। 3.5 मास परे से घर को फेरिबो। 3.5 मासटा ताकू 3.5 वर्ष परी लागुथिला। खुशी रे तमतम होई से जो ऊपर आसी लत करी बसी पड़िला। स्कूल बैग टाकू पाखकू टाणी आनी ता भितरु सादा कागज थिबा लंबा खाताटाए बाहर कला। फर्दटीए चिरिला, ताकू ठिकिरी परी कईचिरे काटिला। आउ खंडे छोट कागज त्रिभुज परी काटी सेई ठिकिरीर गोटे कोणरे अठा मारी जोखिला। सरुआ कागज खंडे काटी त्रिभुजरे जोड़िला जेमिति सेटा लांज परी देखाजिवो। एबे हेइगला तार टिकी गुड़ी। तारी उपरे समय एवं तारीख लिखि ता तकिया पाख कांथरे अठा देई लगेई देला। सेमिति ओठरे हसटीए खेलाई देई चाही रहिला अनेक समय पर्यंत सेइटाकू। सेपटे तांको गाँ रे घटी जाइथिला अभावनीय घटनाटीए गतकाली। तांको गाँर कालिया भाई जी गाँ छकरे चा दुकान करिथिला, जोठी सकाळे संजरे अनेक लोक बसा उठा करुथिले, खबर कागज पढ़ुथिले। सेई कालिया भाईर मर्मन्तुद मृत्यु खबर आज खबर कागज मानकरे शिरोनामा साजिछि। घटनाटा हला गतकाली पाहांता पाहांतारू कालिया दुकान खोलिबाकू बाइक धरी छुटी थाए। जेमिति से सबुदिने काली अंधार थाउ थाउ दुकान खोले। ता बाइक छुटी थाए गौड़ साही गली देई। सेईटा टिके अणौसारिया रास्ता। कुआडू गोटे गुड़ी कटी आसी तरणी महाकुड़ू चाल मथानरे ठाकिथिला। तार मांझा लगा सूताटा तळकू झुली पड़ी गलीर एपाखरू सेपाखे थिबा गोटे बाड़रे ठाकिथिला। हठात कालियार गलाटा चर करी कटिगला। से बाइक रु तले पड़ी चित्कार कला।
ପାଖ ଦି ଚାରିଟା ଘରୁ ଲୋକେ ଝପଟି ଆସିଲା ବେଳକୁ ସେ ଗଳାଟାକୁ ଧରି ଛଟପଟ ହେଉଥିଲା। କେହି ଜଣେ ତା ବେକର ସୂତାଟାକୁ କାଢ଼ିଦେଲା। ଚାହୁଁ ଚାହୁଁ ଗାଁ ଲୋକଙ୍କର ସୁଅ ଛୁଟିଲା ସେଠିକି। କୋଉଠୁ ଖବର ପାଇ ବେହେରା ସାହିର ବସନ୍ତ ତା ଅଟୋରିକ୍ସାଟା ଧରି ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଗଲା। ସାହିର 2 ଜଣ ଯୁବକ କାଳିଆକୁ ଅଟୋ ଭିତରକୁ ଟେକି ନେଲେ। ତା ବେକରେ ଗାମୁଛାଟିଏ ଚାପି ରଖି 20 କିଲୋମିଟର ଦୂରରେ ଥିବା ଡାକ୍ତରଖାନା ଆଡ଼କୁ ଅଟୋରିକ୍ସାକୁ ଛୁଟାଇଲେ। ଭିଡ଼ ଭିତରୁ କେହି ଜଣେ ବଡ଼ ପାଟିରେ କହିଲା, ସେ ଦନେଇ ପ୍ରଧାନ ପୁଅଟା ଥିଲେ, କ'ଣ ମତା ନାଁଟା? ଛୋଟ ପିଲାଟାଏ ସାଙ୍ଗେ ସାଙ୍ଗେ ଉତ୍ତର ଦେଲା, ଗୋଡ଼ି ପିଲା। ହଁ ହଁ ହଁ, ସେଇ ଗୋଡ଼ି ପିଲାଟା ଥିଲେ କ'ଣ ଏମିତିଆ ଘଟିଥାନ୍ତା? ସେଇ ଗୋଡ଼ି ପିଲାଟା ଥିଲେ କ'ଣ ଏମିତିଆ ଘଟିଥାନ୍ତା? ଏ ଗୋଡ଼ିଟା ଚାଳରେ ଥାନ୍ତା ନା ସୂତାଟା ବାଟକୁ ଝୁଲିଥାନ୍ତା? ସକାଳୁ ସକାଳୁ ବସନ୍ତ ଅଟୋବାଲା ଗାଁରୁ କାହାକୁ ଫୋନ୍ କରି ଜଣେଇଲା କି ଡାକ୍ତର କହିଲେ ବାଟରେ କାଳିଆର ଜୀବନ ଯାଇସାରିଲାଣି ବୋଲିକି। କାଲି ସଞ୍ଜଠାରୁ ଏଭଳି ଅଭାବନୀୟ ଘଟଣାର ଖବର ନ୍ୟୁଜ୍ ଚ୍ୟାନେଲ ଗୁଡ଼ିକରେ ବାଜିଲାଣି। ଗୁଡ଼ିର ସୂତାରେ ମାଞ୍ଝା ଲଗାଇବାକୁ ନେଇ କେତେ କେତେ ଆଲୋଚନା ପର୍ଯ୍ୟାଲୋଚନା। ବିରୋଧୀ ଦଳର ମୁଖପାତ୍ର ୟାକୁ ନେଇ ସରକାରକୁ ଦୋଷ ଦେଲେଣି ତ ବିଶେଷଜ୍ଞମାନେ ପ୍ରଶାସନର ଅପାରଗତାକୁ ଆଙ୍ଗୁଳି ନିର୍ଦ୍ଦେଶ କଲେଣି। ହେଲେ ଯଥାପୂର୍ବଂ ତଥାପରଂ ନୀତିରେ ଏହି ଘଟଣାଟା ବି ନିଜର ଚାଞ୍ଚଲ୍ୟତା ହରେଇ ଟିଭି ନ୍ୟୁଜ୍ରୁ ଫୋପାଡ଼ି ଦିଆଯିବ। ଚାଲିବ କିଛି ଦିନ ପୁଲିସର ଧରପଗଡ଼, ତାପରେ ପୁଣି ଥରେ ମାଞ୍ଝା ଲଗା ଗୁଡ଼ିମାନେ ଉଡ଼ିବେ ଖୋଲା ଆକାଶରେ। ଆଜି ସକାଳୁ ଟିକେ ଶୀଘ୍ର ଉଠି ପଡ଼ିଥିଲା ବିଟୁ। ସେଜ ଉପରେ ଚକାପାରି ବସି ଝରକା ବାଟେ ଚାହିଁ ରହିଥିଲା ସ୍କୁଲ ବଗିଚା ଆଡ଼କୁ। ଏଣ୍ଡୁଅଟାଏ ଶୁଖି ଯାଇଥିବା ଟଗର ଗଛର ଗୋଟେ ଡାଳରେ ବସି ସକାଳର କଅଁଳ ଖରାରୁ ଉଷୁମ ଟାଣୁଥିଲା। ଭଅଁର ପୋକ ଦିଟା ଆଗପଛ ହେଇ ଗୋଡ଼ିଆ ଗୋଡ଼ି ହେଉଥିଲେ ଭଁ ଭଁ କରି। ହଠାତ୍ ରିଙ୍କୁ ତା ନାଁଟାକୁ ବଡ଼ ପାଟିରେ ଡାକି ଡାକି ହାତରେ ଖବରକାଗଜ ଖଣ୍ଡେ ଧରି ପାଖରେ ଧଇଁ ସଇଁ ହେଇ ବସି ପଡ଼ିଲା। ଖବରକାଗଜକୁ ଦେଖେଇ କହିଲା, ଦେଖିଲୁ ତମ ଗାଁରୁ ଇଏ କାଳିଆ କିଏ? ମାଞ୍ଝା ସୂତାରେ ତା ଗଳା କଟି ମରିଯାଇଛି। ସେ ଖବରକାଗଜ ଉପରେ ଆଖି ପକେଇଲା। ମୁଖ୍ୟାଂଶରେ ତା ଗାଁର ନାଁ ବଡ଼ ବଡ଼ ଅକ୍ଷରରେ ଲେଖା ହେଇଥିଲା। ତାରି ତଳକୁ କାଳିଆ ଭାଇର ନିଷ୍ପ୍ରଭ ମୃତ ଶରୀରର ଫଟୋଟା ଛପା ହେଇଥିଲା। ଫଟୋର ଠିକ୍ ତଳକୁ ଧାଡ଼ିଏ ଲେଖା ହେଇଥାଏ, ବଳରାମପୁର ଗାଁରେ ମାଞ୍ଝା ଲଗା ସୂତାରେ ଗଳା କଟି ଯୁବକଙ୍କର ଅକାଳ ବିୟୋଗ। ସେ ଖବରକାଗଜଟାକୁ ଫିଙ୍ଗି ଦେଇ ସେଜରୁ ଡେଇଁ ପଡ଼ି ଆଖି ବୁଜା ଦୌଡ଼ିବାକୁ ଲାଗିଲା। ରିଙ୍କୁ ଆରେ କ'ଣ ହେଲା ବୋଲି ଡାକି ଡାକି ତା ପିଛା ଧରିଲା। ରିଙ୍କୁ ହଷ୍ଟେଲ ହତାରେ ହେଲା ବେଳକୁ ବିଟୁ ଯାଇ ସ୍କୁଲ ଗେଟ୍ ପାଖାପାଖି ହେଇସାରିଥିଲା। ରିଙ୍କୁ ପୁଣି ଥରେ ଡାକ ଛାଡ଼ିଲା, ଆରେ କୁଆଡ଼େ ଦୌଡ଼ୁଛୁ? ସେଇମିତି ଦୌଡ଼ୁଥିବା ଅବସ୍ଥାରେ ବିଟୁ ଚିଲେଇକି କହିଲା, ଗାଁକୁ। ବିଟୁ ଗେଟ୍ ପାରି ହେଇ ମୁଖ୍ୟ ରାସ୍ତା ଆଡ଼କୁ ଦୌଡ଼ିଲା। ରିଙ୍କୁ ଯାଇ ଗେଟ୍ ପାଖରେ ପହଞ୍ଚି ଠିଆ ହେଲା। ଦୌଡ଼ି ଦୌଡ଼ି ଦୂରକୁ ଚାଲି ଯାଉଥିବା ବିଟୁ ଆଡ଼କୁ ଅପଲକ ନୟନରେ ଚାହିଁ ରହିଲା। ସେଇମିତି ବିଟୁର ଶରୀରଟା ଦୂର ଦିଗ୍ବଳୟରେ ଅଦୃଶ୍ୟ ନ ହେଇଯିବା ପର୍ଯ୍ୟନ୍ତ। ସମାପ୍ତ।